ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ 39 ଡିଗ୍ରୀ ଡେଇଁଲା ତାପମାତ୍ରା। ସେହିଭଳି ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫେବୃଆରୀରୁ ତାତିଲାଣି ସାରା ରାଜ୍ୟ, ସେହିଭଳି ଉପକୂଳରୁ ପଶ୍ଚିମ ଉକି ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ପାରଦ ଉପର ମୁହାଁ। ସେହିପରି ମଙ୍ଗଳବାର ଦିନ ଭୁବନେଶ୍ୱରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଛୁଇଁଥିବା ବେଳେ ବୁଧବାର ଦିନ ସୋନପୁରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38.3 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ତାଲଚେରରେ 38.2 ଡିଗ୍ରୀ, ନୟାଗଡ଼ରେ 38 ଡିଗ୍ରୀ, ଭୁବନେଶ୍ୱରରେ 37.9 ଡିଗ୍ରୀ, ଢେଙ୍କାନାଳରେ 37.6 ଡିଗ୍ରୀ, ବଲାଙ୍ଗୀର, ବୌଦ୍ଧ, ଟିଟିଲାଗଡ଼ରେ 37.5 ଡିଗ୍ରୀ, ଝାରସୁଗୁଡ଼ାରେ 37.4 ଡିଗ୍ରୀ, ଭବାନୀପାଟଣାରେ 37.2 ଡିଗ୍ରୀ, ଅନୁଗୁଳରେ 37.1 ଡିଗ୍ରୀ, ବାରିପଦାରେ 37 ଡିଗ୍ରୀ ସମେତ ଅଧିକାଂଶ ସହର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ବିଶେଷ କରି ଓଡ଼ିଶାର ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି 24 ତାରିଖ ଓ 25 ତାରିଖ ପାଇଁ ଉପକୂଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।